ଦେଶ ପାଳିଲା କ୍ରାନ୍ତି ଦିବସ। କ୍ରାନ୍ତି ଦିବସରେ ଶହୀଦଙ୍କୁ ସ୍ମରଣ, ମନେ ପଡ଼ିଲେ ଓଡ଼ିଆ ଶହୀଦ। ଶହୀଦ ସ୍ମୃତିସ୍ତମ୍ଭ ଆଗରେ ନତମସ୍ତକ ହେଲେ ଅତିଥି। ଅଗଷ୍ଟ 9, 1942 ଭାରତ ଇତିହାସର ଏକ ସ୍ମରଣୀୟ ଦିନ। ଭାରତକୁ ବ୍ରିଟିଶ ମୁକ୍ତ କରିବା ପାଇଁ ଏହି ଦିନରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ, ଯାହାପରେ ଭାରତବାସୀ ଏକଜୁଟ ହୋଇ ବ୍ରିଟିଶଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। 1942ରୁ ଆରମ୍ଭ ହୋଇଥିବା ଆନ୍ଦୋଳନ 1947ରେ ସିଦ୍ଧିପ୍ରାପ୍ତ ହୋଇଥିଲା। 1947 ଅଗଷ୍ଟ 15 ତାରିଖରେ ଭାରତ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନତା ପ୍ରାପ୍ତି କରିଥିଲା। ଆଉ ସ୍ୱାଧୀନତା ପରଠାରୁ ପ୍ରତି ବର୍ଷ ଅଗଷ୍ଟ 9କୁ କ୍ରାନ୍ତି ଦିବସ ଭାବେ ପାଳନ କରାଯାଉଛି। ଉତ୍କଳ ପ୍ରଦେଶ ହେ ଜିସ୍ନେ କ୍ରାନ୍ତି ତୀର୍ଥକୁ ରକ୍ତ ତୀର୍ଥ ବନାକେ ରଖା, ଉସି ରକ୍ତ ତୀର୍ଥ କା ପରିଣାମ ହେ କେ ଭାରତ କୋ ସ୍ୱତନ୍ତ୍ରତା ମିଲନେ ମେ ହମକୋ ବହୁତ ଆସାନୀ ହୁଆ ଔର ଅଙ୍ଗ୍ରେଜୋ କୋ ଭାରତ ଛୋଡ଼କର ଜାନା ପଡ଼ା। ପର ଦୁର୍ଭାଗ୍ୟ ସେ ବୀର ସାବରକର କି ବାତ ଉସ ସମୟ କିସି ନେ ନହିଁ ସୁନା। ଉନ୍ହୋନେ କହା ଦିସ୍ କ୍ୱିଟ ଇଣ୍ଡିଆ ମୁଭମେଣ୍ଟ ମେ ନୋଟ ଟା ଏଣ୍ଡ ଇନ୍ ଟୁ ଏ ସପ୍ଲେକ୍ଟ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛୋଡ଼ୋ କହିଁ ଭାରତ ତୋଡ଼ୋ ନା ବନ ଯାଏ। लेकिन आज देश के माननीय प्रधानमंत्री के नेतृत्व में भारत तोड़ो को फिर से भारत को जोड़कर भारत को बनाना एक है, और इसलिए करो या मरो के स्थान पर हमने कह दिया सबका साथ चाहिए, सबका प्रयास चाहिए, सबका विश्वास चाहिए, तो भारत की आजादी अक्षुण्ण रहेगी। इसी मंत्र को लेकर आज हम आगे बढ़े। सेपटे एही दिन को मने पकाई भुवनेश्वर पालित होईची क्रांति दिवस। ଏହି ଅବସରରେ ରାଜ୍ୟପାଳ ଗଣେଶୀ ଲାଲ ୟୁନିଟ୍ 9ରେ ଥିବା ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇଥିବା ପ୍ରତିଟି ଓଡ଼ିଆ ଶହୀଦଙ୍କ ସ୍ମୃତିଚାରଣ ହୋଇଥିଲା। ଓଡ଼ିଶାର ସମସ୍ତ ଶହୀଦମାନଙ୍କ ଗାଁରୁ ଆସିଥିବା ମାଟିରେ ନିର୍ମିତ ଏହି ଶହୀଦ ସ୍ମୃତିସ୍ତମ୍ଭ ସମ୍ମୁଖରେ ଅତିଥିମାନେ ନତମସ୍ତକ ହୋଇଥିଲେ। ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଦେଶାତ୍ମବୋଧକ ବ୍ୟାଣ୍ଡ ପ୍ରଦର୍ଶିତ ହୋଇଥିଲା। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ, ଭାରତ ଛାଡ଼ ଆନ୍ଦୋଳନ, ଆଜି ମହାତ୍ମା ଗାନ୍ଧୀଙ୍କ ଡାକରାରେ ପଣ୍ଡିତ ଜବାହରଲାଲ ନେହେରୁ, ଆମର ମୌଲାନା ଆଜାଦ, ଅରୁଣ ଆଶାପଲ୍ଲୀ, ଆଚାର୍ଯ୍ୟ କୁପାଳୀ, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଏମାନଙ୍କର ବଳିଦାନ ଅତୁଳନୀୟ। ଆଜି ଭଳିଆ ଦିନରେ ତାଙ୍କ ନାଁ ମନେ ପକାଇ ତାଙ୍କୁ ସ୍ମରଣ ଆମେ କରୁଛେ, ତାଙ୍କ ଆଦର୍ଶ ଗ୍ରହଣ କରି ଏ ଭାରତ ମାଟିକି ଏ ତିରଙ୍ଗ ପତାକାକୁ ସମ୍ମାନ ଦେବା, ଏହାର ସମ୍ମାନ ରଖିବା ଖୁବ୍ ଭଲ ହବ। ସମସ୍ତ ଶହୀଦମାନଙ୍କୁ, ସଂଗ୍ରାମୀମାନଙ୍କୁ ମୁଁ ସମ୍ମାନ ଜଣାଉଛି, ସ୍ମରଣ କରୁଛି। ଭାରତବର୍ଷର ସ୍ୱାଧୀନତା ଅକ୍ଷୁର୍ଣ୍ଣ ରହିବ, ଭାରତବର୍ଷରେ ଶାନ୍ତି ସୌହାର୍ଦ୍ଦ୍ୟ ସମ୍ପ୍ରୀତି ରହିବ, ଏ ହେଉଛି ଏଥିର। ଦେଶ ପାଇଁ ଜୀବନ ଦେଇଥିବା ସେହି ବୀର ସଂଗ୍ରାମୀମାନଙ୍କ ବଳିଦାନକୁ ମନେ ପକାଉଛନ୍ତି କୋଟି କୋଟି ଭାରତୀୟ। ଇତିହାସକୁ ମନେ ପକାଇ ଦେଶକୁ ବିକାଶ ପଥରେ ଆଗେଇ ନେବାକୁ ଦେଶ ପାଳୁଛି କ୍ରାନ୍ତି ଦିବସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ବିଶ୍ୱନାଥ ବିଷୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।